to be successful, you have to have your heart in your business and your business in your heart. बेपार वणिज्य कारबार रे सफल होबा कले आपण को मन प्राण हृदय सबु किछ लगे उद्यम करबा को पड़िबो। नमस्कार, मु अनिरुद्ध। उत्तम स्वास्थ्य पई क्षीर बा दुग्ध निहाती जरूरी। आमे जानिचे स्तन्यपायी प्राणी बा मामाल शिशुटीए जन्म हेले तार प्रथम खाद्य थाए मार क्षीर। तेबे साधारणत आमे क्षीर कहिले माँ क्षीर व्यतीत जहाँ बुझू ताहा होची दुग्ध बा गाई क्षीर। तेणु आम कारण गाई क्षीर में आम जाने प्रचुर परिमाण में लहुणी अच्छी, लाक्टेज अच्छी, प्रोटीन विटामिन मिनरल अच्छी, आती दही राबिड़ी पनीर छेना विभिन्न प्रकार सब घी एस जिन बाहर। तेणु आम साधारण जो क्षीर कथा कहे जो क्षीर उत्पादन कथा कहे से गाई क्षीर को ही साधारण आम बुझौ था। आम जाने जो भारत स्वाधीन है से ओडिशा रे दुग्ध उत्पादन क्षमता थिला मात्र मुंड पिछा 70 ग्राम। अवश्य पर यह किसी मात्रा रे बढ़ी कि आहरी बढ़ाक बाकी अच्छी। भर्गीस कुरियन व्हाइट रिवल्यूशन बा श्वेत विप्लव कथा आम शुणीचे। आपण मन गोटे प्रश्न उठो जे कहीं आम आज हठात एमती डायरी मिल दुग्ध एसब कथा कहीं आलोचना करूचे। आपण मन में जो प्रश्न उठी ता एकदम ठीक कथा, कारण आज मेक इन ओडिशा स्कोप्स एंड चैलेंजेस रो फोकस होउची आम राज्यर एक घरोई दुग्ध प्रक्रियाकरण यूनिट प्रगति मिल्क प्रोडक्ट्स प्राइवेट लिमिटेड। तेब आसतु आरंभ करवा आज असाइनमेंट। प्रगति मिल्क प्रोडक्ट्स प्राइवेट लिमिटेड संपर्क में आलोचना करने पूर्व आमको यार पेरेंट कंपनी पशुपति आग्रोवेट एवं पशुपति ग्रुप्र सफल इतिहास जानवा नितांत जरूरी। कुकुड़ा चाष को प्रोत्साहन देवा उद्देश्य रे पशुपति ग्रुप्र आरंभ प्रथमे 1982 एक छोट पोल्ट्री फार्म्रु होता किंतु ओडिशा रे उन्नतमान पोल्ट्री फीड बा कुकुड़ा खाद्यर अभाव को अनुभव करी ग्रुप पक्षर 1984 कटक जिलार टांगी आरंभ है कुकुड़ा खाद्य उत्पादन बा पोल्ट्री फीड प्रोडक्शन। उद्योगर ना रखाला पशुपति फीड्स। 1992 आउ एक पोल्ट्री फार्म सेटअप कला कंपानी। 1998 पशुपति हैचेरी एवं 2002 अत्याधुनिक पशुपति फीड प्लांट प्रतिष्ठा है। 2003 ढेंकानाल जिलार सोरीसियापड़ा पशुपति ब्रीडिंग फार्म स्थापन है। 2005 पशुपति ब्रीडिंग फार्म प्राइवेट लिमिटेड सेटअप है। अन्यान्य यूनिट एवं फैसिलिटी व्यतीत कटक उपकंठ जगतपुर शिल्पांचल पशुपति ग्रुप्र एकाधिक सफल उद्योग चलुची। गत 3 दशंधि धरी अनेक माइलस्टोन अचीव कर पशुपति परिवार अन्यतम सफल इनिशिएटिव होउची 2002 आरंभ होता पशुपति आग्रोवेट प्राइवेट लिमिटेड। वर्ष वर्ष धरी पशुपति ग्रुप कैटल फीड पोल्ट्री फीड आक्वा फीड टेबल बर्ड्स डायरी प्रोडक्ट्स ऑर्गेनिक मेन्योर एवं फीड सप्लीमेंट क्षेत्र में पारदर्शिता लाभ कर बेपारे सफलता पाई प्रशंसा एवं पुरस्कार भी साउंटी। एते गुड़े कारबार को अत्याधुनिक ज्ञानकौशल सह सुचारू रूपे तुलाइवा पशुपति परिवार पक्षर फीड ब्रीडिंग हैचरी इंटीग्रेशन रिसर्च एंड डेवलपमेंट एनिमल न्यूट्रिशन एवं ऑर्गेनिक मैन्युअर स्वतंत्र डिविजन कार्य करुची। उत्तम मानव क्वालिटी बजाय रखा क्वालिटी कंट्रोल लैब मध्य फंक्शन करुची। डायरी प्रोडक्ट क्षेत्र में 1999 प्रवेश कला पशुपति ग्रुप। जगतपुर शिल्पांचल में दैनिक 5 किलोलीटर क्षीर प्रक्रियाकरण आरंभ है उद्यम किंतु 2008 ही प्रगति मिल्क प्रोडक्ट प्राइवेट लिमिटेड ओडिशा रे यार दृढ़ उपस्थिति जाहिर करिबा आरंभ कला। आज यह ओडिशा रो सबुठ बड़ घरोई डायरी। प्रगतिर प्लांट कैपेसिटी 3 लक्ष लिटर किंतु एबे या दैनिक प्राय 2.5 लक्ष लिटर क्षीर प्रोसेसिंग करुची। 3 किसम प्रोसेस्ड मिल्क व्यतीत कल्चर्ड मिल्क स्टेरिलाइज फ्लेवर्ड मिल्क आइसक्रीम फ्रोजेन प्रडक्ट्स पनीर घी एवं बेकरी आइटम मध्य उत्पादन करुची प्रगति। आज पशुपति ग्रुप्र गुरुत्वपूर्ण अंश पलटिची प्रगति मिल्क प्रोडक्ट्स प्राइवेट लिमिटेड। समय सहित तालदे करिची अनेक प्रगति। जो अपने कदमों के काबिलियत पर विश्वास रखते हैं वही अक्सर अपने मंजिल पर पहुँचते हैं। आम देखिले प्रगति मिल्क प्रोडक्ट किसी वर्ष तले आरंभ होते आज यह कमी सफल हो पारी कंपानी विषय यही मिल्क प्रोडक्ट यूनिट विषय आम किसी आईडिया होगा। तेज यही कंपानी को जो मैंने सफल कर सेमानंकु देखा करिबा सेमानंकु सुनिबा प्रकृतिर उद्यम केमती हेतिला एवं आज एहा को स्थान रे पहुंची एवं आगो को कोन योजना अछि। थैंक्स फॉर बीइंग विथ मेक इन ओडिशा स्कोप्स एंड चैलेंजेस। आज आम प्रगति मिल्क प्रोडक्ट्स प्राइवेट लिमिटेड कथा आलोचना करूचे किंतु आमु मन रखे पड़ो
जे प्रगति मिल्क प्रोडक्ट्स प्राइवेट लिमिटेड रो पेरेंट कंपनी होची पशुपति आग्रोभेट। आम सहित अच्छा पशुपति आग्रोभेट रो निर्देशक प्रकाश कुमार नायक। आपण को कार्यक्रम को स्वागत। केबे आरंभ होला पशुपति ग्रुप आ कोन आपण मानकर एक्टिविटी? पशुपति ग्रुप आरंभ होला 1990 मसीह रे। प्रथम आम गाई दाना आम गाई दाना स्टार्ट करूँ जो आम देख लु से चाषी मैंने बहुत प्रॉब्लम फेस करते दाना ठीक भाव पाई पारे आम चाषी मान सा छोटी आकार आम स्टार्ट कलु गाई दाना छोट करूँ बहुत स्मल जोटा कि मानुअली पूरा करूँ जोटा कि 1990 मसीह आज तो बहुत टाइम पड़ी या भितर ह्यूज एम्पायर ह्यूज एम्पायर तेनाली बर्तमान जिनस बहुत अटोमेशन आम कर टोटाली साधारण लोक चाषी टे जो कुंडा तोराणी दिए आप नड़ा दिए दिए आपंकर आग्रोभेटर जो प्रडक्ट या भितर मैंने आपंकर डिफरेन्स कौन आते प्रकृत बेनिफिट के आम गाई को कौन खाया दौचे से आगे चिंता करवा दरकार जदि गाई को भल खाया दौने तेल भल आउटपुट आम पाइबन दाना जो बनाऊन से कौन कौन रोचे केमती क्षीर से जो प्रकार फैट आसवा दरकार ऑयल केक् जोटा कि बादाम पीड़िया हो राशि पीड़िया कि शुष पीड़िया दौचे तापर आम मका भी दौचे ये सब जिन र मेटेरियल उपरे बट जो ठीक र मेटेरियल आम दबा तेल निश्चित क्षीर क्वालिटी भल आस क्षीर जो प्रकार प्रडक्ट आसवा कथा से प्रकार प्रडक्ट आम ठीक पाईपर जी गाई पाड़ी गोटे कृषक कहीं से पशुपति आग्रोभेटर गोखाद्य नब आम चाषी को दाना दौचे जहाँ तार दरकार होलीटी दाना दौचे आीर आज आजिका दिन में जदि मार्केट क्षीर सब बिक्री कर बड़ समस्या बहुत चैलेंज आम दाना दौचे चाषी मानक ठीक तार बेनिफिट पर क्षीर जो आम कलेक्शन कर जोटा कि चाषी को असुविधा होनी क्षीर बिक्री करने तो पारिश्रमिक से पाई आप गोटे 3 लाख लिटर गोटे कैपासीटर ह्यूज सेटअप अच्छी दुटा यूनिट अच्छी एत प्रायत कोविड समय एवं कोविड समय देखो निश्चित तो कमी पखाई 50% कमी जाए तथापि आम फार्म मान बर्तमान साज्य भी करूँ जी कहीं बर्तमान मेन जिनस मार्केटिंग समस्या सबुठ बड़ चैलेंज हूँ मार्केटिंग तो बर्तमान लॉकडाउन सटडाउन बहुत प्रकार चलुच्छे गवर्नमेंट रूल तो ताकू भी मानवाक पड़ो आज एसेनसीयल प्रोडक्ट हिसाब से आमको भी सप्लाई भी करा पड़ो। अच्छा तो बेपार के क्षतिग्रस्त होती उभय सेक्टर उभय सेक्टर देखिले जो फिड सेक्टर देखा जाए कि एक तो 50% सेल पूरा डाउन अच्छी बर्तमान जहाँ भी बर्तमान प्रडक्शन होली 50% ही चली अल ओवर ओडिशा खाली इंडिया खाली ओडिशा तो नुह मु भावुँ अल ओवर इंडिया हो पाए आप क्षेत्र में कहुए आप सब टेक्नोलोजी अपग्रेडेशन को बहुत गुरुत्व देखते आपण मैंने सब ऑटोमेटेड ये पचे जाते जो जैसे न्यू प्लेयर्स था स्ट्रगल करते आम एत इनवेस्ट करवा कि नहीं कि इनवेस्ट करने को डरी ना सब आपर ऑटोमेटेड ये यार के एडवांटेज अच्छी ऑटोमेशन गोटे जिनस क्वालिटी गोटे रास्ता खाली आम क्वालिटी जिनस दे हेनी क्वालिटी क्वालिटी मेसीन भी दरकार गोटे सिंपल जिनस कौचे गोटे तार मान पकड़ाई आम फिड बनाऊे फिड तो कौन के दरकार परसेंटेज के र मेटेरियल कौ र मेटेरियल के रिक्वयरमेंट हेल्ले तार गोटे बालान्स फिड हम ये आगुरी कौन होता ना मानुआली आम ओजन करसींग करते बर्तमान से मानुआल ना अटोमेशन नहीं मेसीन टाक ओजन कर आनुआल टर्नओवर के आउ माने कौन टारगेट रखें सेट कर प्रत्येक बिजनेस टाइम गोटे सेट कर इयर भितर टारगेट आनुआल टर्नओवर जहाँ आम रोचे आम चिंता करे प्रति वर्ष 10-20% ग्रोथ करने आम सब चिंता करूँ कोविड पीरियड सकाशे ये वर्ष तो पूरा बहुत प्रॉब्लम रहा बट एवरी प्रति वर्ष आम 20% हाइक कर चलू आज बर्ष चली आस कोविड क्षेत्र में कितु क्षीर आप देखिए मैंने गाई दाना खाइब मझे गाई दाना मिललानी भी मैंने गोटे टाइम पड़ा गाई दाना खाइबे गाई को क्षीर गाई क्षीर देवे गाई क्षीर पुणी लोक पहुँचे प्रोसेस को आपने जिते कंटिन्यू करने के चैलेंज प्रकृति में फेस कर वर्कर मैं देखिए आप क्षीर मार्केट मिलवानी कि दाना मिलवानी यहाँ हूँ जहाँ भी सुनी करेक्ट बट आमको किसी गवर्नमेंट रूल एंड रेगुलेशन मानिक चलिए पड़ो एग्जांपल सटडाउन चलती से गाँव में दाना पहुँच पारूनी केमती पहुँच रास्त आप शुणुए ये सरपंच बंद कला गेट पकईकि दाना गोटे चाषी नाई
ତାହେଲେ ଆମେ କେମିତି ସେଇଟାଠୁ ପହଞ୍ଚାଇବା? ଦାନା ବନେଇବାରେ କିଛି ଅସୁବିଧା ନାହିଁ, ବଟ୍ ଦାନାର ଯେଉଁ ଟ୍ରାନ୍ସପୋର୍ଟେସନ୍, ଯେଉଁ ପ୍ରକାର ଆମେ ପ୍ରୋବ୍ଲେମ୍ ଫେସ୍ କରୁ, ଯେଉଁ ପ୍ରକାର ରାସ୍ତାରେ ଲକ୍ଡାଉନ୍ ସଟ୍ଡାଉନ୍ ଏ ପ୍ରକାର ଜିନିଷ ସକାଶେ ଟିକିଏ ରହୁଛି ପ୍ରୋବ୍ଲେମ୍। ଆଉ ଦୁଇରେ ସପୋଜ୍ କ୍ଷୀର କଥା ଯେଉଁ କହିଲେ, ବର୍ତ୍ତମାନ ମାର୍କେଟରେ ଆପଣ ଦେଖନ୍ତୁ ଏଭ୍ରି ୱିକ୍ରେ ସଟ୍ଡାଉନ୍ ଚାଲିଛି। ଯଦି ସଟ୍ଡାଉନ୍ ଚାଲିଛି, ଲୋକମାନେ ମାର୍କେଟକୁ ଗଲେ ତ କ୍ଷୀର କିଣିବେ, କି ପନିର କି ଛେନା କିଣିବେ, କି ମିଲ୍କ ପ୍ରଡ଼କ୍ଟ ଜିତିନେ ଯାହା ବି ରହିଲା କିଣିବେ। ଯଦି ମାର୍କେଟକୁ ଗଲେନି ତାହେଲେ କିଣିବେ କିଏ? ଘରେ ବସିଲେ ଯାହା ରହିଲା ଠିକ୍ ଅଛି, ଆମେ ଏତିକିରେ ଚଳାଇଦେବା। ଏଥିପାଇଁ ମାର୍କେଟ ତ 50% ଡାଉନ୍ ଅଛି। ଏମ୍ପ୍ଲୟମାନଙ୍କୁ କେତେ ମୋଟିଭେଟ୍ କରିବାକୁ ପଡ଼ିଛି, ଆପଣମାନେ କ'ଣ ପ୍ରିକସନ୍ ନେଇଛନ୍ତି? ଦେଖନ୍ତୁ, ଏମ୍ପ୍ଲୟମାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରିକସନ୍ ତ ଆମେ ନେଇଛୁ, ଯେତିକି ଏମ୍ପ୍ଲୟ ଦରକାର ଆମେ ଅଲ୍ଟରନେଟିଭ୍ କରିକି ତାଙ୍କୁ ଇଏ କରୁଛେ। 100% ତ ଆମେ ଏମ୍ପ୍ଲୟଙ୍କୁ ଏକାଥରେ କରିପାରିବୁନୁ। 50% ଏମ୍ପ୍ଲୟ ଧର ଆଜି ଆସିଲେ, ପୁଣି ନେକ୍ସଟ ଡେ ପୁଣି ତା'ପରେ 50% ଆସିଲେ, ଏମିତି କରି ଚାଲିଛୁ ଆମେ ବର୍ତ୍ତମାନ। ଯାହା ସାନିଟେସନ୍ ଦରକାର, ଯାହା ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ନର୍ମ ଅଛି, ଆମେ ସେ ପ୍ରକାର ସବୁ ଆଇଟମ୍ ନେଇଛୁ। ପ୍ରକୃତରେ ପ୍ରିକସନ୍ କେତେ ନେବାକୁ ପଡ଼େ, କାରଣ ଏଭ୍ରିଥିଙ୍ଗ ଇଜ୍ ରିଲେଟେଡ୍ ଟୁ ଫୁଡ୍, ଆଉ ଲାଇଫ୍ ରିସ୍କ କଥା ବି ଅଛି। ମାନେ ଯଦି କିଛି ଆପଣଙ୍କର ରହିଲା, ଗଡ଼ବଡ଼ ହେଲା, ତ ଏପଟେ ମାନେ ଗାଈମାନଙ୍କ ଜୀବନ ଚାଲିଯାଇପାରେ, ସେପଟେ ଆପଣ ପ୍ଲାଣ୍ଟ ଯଦି କ୍ଷୀର ପ୍ଲାଣ୍ଟରେ କିଛି ଗଡ଼ବଡ଼ ହେଲା ବା କିଛି ଆପଣଙ୍କର ସେଥିରେ ଅପମିଶ୍ରଣ ହେଲା, ତ ରିସ୍କ ଅଛି। ତେଣୁ କେତେ ପ୍ରପର ଆପଣଙ୍କ କସସ୍ କେତେ? ଯେମିତି କୋଭିଡ଼ ପେସେଣ୍ଟକୁ ମେଡ଼ିକାଲରେ ଡକ୍ଟରମାନେ ଅଛନ୍ତି, କୋଭିଡ଼ ଯେତେ ହେଲେ ବି ସେମାନେ ଟ୍ରିଟମେଣ୍ଟ ଦିନ ରାତି ଚଲେଇଛନ୍ତି, ଆମେ ବି ସେଇଭଳି କୌଣସି ଜିନିଷ ହେବା ପୂର୍ବରୁ, ପ୍ରଡ଼କ୍ଟ ହେବା ପୂର୍ବରୁ ତା'ର ମାନ ନିର୍ଦ୍ଧାରଣ ହେଇଛି ପ୍ରଥମ ଜିନିଷ, ଯେ କେଉଁ ପ୍ରକାର ଜିନିଷ ଆମେ କରୁଛେ ତା'ର କ୍ୱାଲିଟି କ'ଣ। ପ୍ରଥମେ କ୍ୱାଲିଟି ଟେଷ୍ଟ କଲା ପରେ ତା'ପରେ ଯାଇକି ଆମେ ମାର୍କେଟରୁ ଚର୍ଚ୍ଚେ। ଲୋକଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି ବା ଆପଣଙ୍କର CSR ଆକ୍ଟିଭିଟିଜ୍ ବି କିଛି କିଛି କରୁଥିବେ, କ'ଣ କରିଛନ୍ତି ମାନେ ସ୍ଥାନୀୟ ଲୋକେ, ସରକାର କ'ଣ ଲାଭ ପାଇଛନ୍ତି? ନିଶ୍ଚିତ ଆମେ CSR ଆକ୍ଟିଭିଟି କରିଛୁ। ଯଦି ଆପଣ ଆନାଲିସିସ୍ କରିବେ ଏରିଆରେ, ମିନିମମ୍ 10 କିଲୋମିଟର ଏରିଆ ଆମେ ଷ୍ଟ୍ରିଟ୍ ଲାଇଟ୍ ଦେଇଛୁ, ସୋଲାର ଲାଇଟ୍ ଲଗେଇଛୁ, ସ୍କୁଲ କରି ସ୍କୁଲର କେମିତି ଡେଭଲପମେଣ୍ଟ ହେଉଛି, ଖେଳ ପଡ଼ିଆ କେମିତି ହେଉଛି, ଏହାର ଆମେ ସବୁ କରିଛୁ CSR ଆକ୍ଟିଭିଟି ଯେଉଁଟା କହିଲେ। ଏହା ଛଡ଼ା ଗାଁରେ ଯେଉଁମାନଙ୍କର ଦେଖିବେ ଯେଉଁ ମେଜର ଡିଜିଜ୍ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ତାଙ୍କୁ ଆମେ ବି ହେଲ୍ପ କରିଛୁ, ବହୁତ ହେଲ୍ପ କରୁଛୁ। ଯେଉଁଟାକି ଗାଁ ଗହଳିରେ ଯେଉଁମାନେ ରହିଲେ, ଯେଉଁଟାକି ଲୋ ବିଲୋ ଯେଉଁଟା BPL ଟାଇପ୍ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମେ ବହୁତ ହେଲ୍ପ କରୁଛେ। କେତେ ପ୍ରକୃତରେ ମାନେ ବସ୍ ଷ୍ଟାଣ୍ଡ ବି କମ୍ ସେ କମ୍ 8-10 ବସ୍ ଷ୍ଟାଣ୍ଡ ଆମେ ତିଆରି କରୁଛୁ, ଯେଉଁଟାକି ଗାଁ ଗହଳି ଯେଉଁ ଏରିଆ ଷ୍ଟ୍ରିଟ୍ ଲାଇଟ୍ 10 କିଲୋମିଟର ବନେଇଛୁ, ସୋଲାର ଲାଇଟ୍ କରିଛୁ, ଖେଳ ପଡ଼ିଆ କରେଇଛୁ, ବହୁତ କିଛି ଆମେ ସେ ପ୍ରକୃତରେ ସାଟିସ୍ଫାକ୍ସନ୍ କେଉଁଟା ଦିଏ? ଯେତେବେଳେ ଆନୁଆଲ୍ ଟର୍ଣ୍ଣଓଭର ବଢ଼େ ନା, ଲୋକ ଯେତେବେଳେ କହନ୍ତି ନାହିଁ ପ୍ରଗତି ପାଇଁ ଆମେ ଉପକୃତ ହେଇଛୁ? ନିଶ୍ଚିତ ଟର୍ଣ୍ଣଓଭରରେ କେହି ସାଟିସ୍ଫାଏ ହୁଅନି। ଲୋକ ଯେତେବେଳେ କହିବେ ନାହିଁ ପଶୁପତି ଏହା କରିଛି, ପ୍ରଗତି ଏହା କରିଛି, ମାର୍କେଟରେ ଏହି ପ୍ରକାର ଡେଭଲପ୍ କରେଇଛି, ସେତେବେଳେ ବହୁତ ଖୁସି ଲାଗେ। ହଁ, ଯେ ରାସ୍ତାରେ ଆମେ ଯାଉଥିବୁ ଏଇ ଜିନିଷଟା ପଶୁପତି ଆଗ୍ରେଭେଟ୍ କରେଇଦେଇଛି, ସେଇଟା ଆମକୁ ଯେତେ ଖୁସି ଲାଗିବ, ପଇସା ସେତେ ଖୁସି ଦେବନି। ଆପଣ ମିଲ୍କ ପ୍ରଡ଼କ୍ଟ ଡାଇରୀ ପ୍ରଡ଼କ୍ଟରେ ଡିଲ୍ କରୁଛନ୍ତି, ସବୁର ଗୋଟେ ଡେଡ୍ଲାଇନ୍ ଅଛି। ଆପଣଙ୍କର ଏମିତି କେବେ ହେଇଛି ଯେ ମାସ୍ ପ୍ରଡ଼କ୍ସନ୍ ହେଇଛି ବା ପ୍ରଡ଼କ୍ସନ୍ ହେଇଛି, ସେ ଡେସ୍ପାଚ୍ ହେଇପାରିନି ବା ପୁଣି ଫେରି ଆସିଛି, ମାନେ ରିଟେଲର୍ ଫେରାଇଛି ନା ରିଟେଲର୍ ଫେରାଇବା ବ୍ୟବସ୍ଥା ନାହିଁ, ନା ଏଇଟା ପ୍ରକୃତରେ କେତେ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ? ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଆମେ କୌଣସି ଜିନିଷ ପ୍ରଡ଼କ୍ସନ୍କୁ ଯାଉ, ଫାର୍ଷ୍ଟ ଆମେ ଚିନ୍ତା କରୁ ଆମର ରିକ୍ୱାରମେଣ୍ଟ କେତେ, ମାର୍କେଟ ରିକ୍ୱାରମେଣ୍ଟ କେତେ, ମାର୍କେଟର ଅର୍ଡ଼ର କେତେ ଦେଉଛି, ସେ ଅର୍ଡ଼ର ଅନୁଯାୟୀ ଆମେ ପ୍ରଡ଼କ୍ସନ୍ କରୁ। ଯଦି ରିକ୍ୱାରମେଣ୍ଟ ଅଛି, ଧର ସପୋଜ୍ 100 ଲିଟର ଆମେ ବନେଇବୁ, 500 ଲିଟର ସେଇଠି ହିଁ ପ୍ରୋବ୍ଲେମ୍ ଆସିବ ନାହିଁ। 100 ଲିଟର ରିକ୍ୱାରମେଣ୍ଟ ଅଛି, 100 ଲିଟର ବନେଇବା। ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଆମେ 100 ଲିଟର ଦେଇକି ଯଦି ମାର୍କେଟ ସେଲ୍ କଲୁ, ତାହେଲେ ସେତେବେଳେ ଆଉ ରିଟର୍ନ ହେବାର ପ୍ରଶ୍ନ ଉଠୁନି, କାହିଁକିନା ସେତିକି ଆମେ ବିକ୍ରି କରିପାରିବୁ। ଆଉ ଯଦି ମାର୍କେଟରେ କୌଣସି ପ୍ରଡ଼କ୍ଟ ଯାଇଛି, କୌଣସି କଷ୍ଟମର ଯଦି ରଖିଦେଲା ଅଧିକା ଦିନ, ଡେଟ୍ ଏକ୍ସପାୟର୍ ହୋଇଯାଇଛି, ସିଏ କେବେ ବିକ୍ରି କରିପାରିବ ନାହିଁ। ଏଇଟା ପିଓରଲି ଇନ୍ଷ୍ଟ୍ରକ୍ସନ୍ ଅଛି, ଆମେ ତାକୁ ରିଟର୍ନ ନେବୁ। ମାର୍କେଟରେ ଆପଣଙ୍କ ସେୟାର କେତେ, ଆଉ କ'ଣ କଲେ ଆପଣ ଅଧିକା ଲୋକଙ୍କ ପାଖକୁ ପହଞ୍ଚିପାରନ୍ତି, ନା ସେମିତି ଆମ୍ବିସନ୍ ନାହିଁ କିଛି, କାରଣ ଗଭର୍ଣ୍ଣମେଣ୍ଟ ସେଟ୍ଅପ୍ ସହିତ ଆପଣ କମ୍ପିଟ୍ କରୁଛନ୍ତି? ନାଇଁ, ଗଭର୍ଣ୍ଣମେଣ୍ଟ ସହିତ କମ୍ପିଟ୍ ଆମେ କେବେ କହିବୁନି, ଗଭର୍ଣ୍ଣମେଣ୍ଟ ସହିତ ଆମେ କେବେ ଚିନ୍ତା କରିବୁନି ଯେ ଗଭର୍ଣ୍ଣମେଣ୍ଟ ସହିତ ଆମେ ମେଜର ସେୟାର ସେମାନଙ୍କର। ତ ଆମେ ସବୁବେଳେ ଚାହୁଁ ସେ ଚାଷୀଙ୍କର କେମିତି ଉନ୍ନତି ହେଉ, ଆମେ କେବେ ଚିନ୍ତା କରୁନୁ ଆମେ ସେୟାର କେତେ ହେଲା କ'ଣ ହେଲା। ପଶୁପତି ନାଁରେ କାରବାର ଆରମ୍ଭ କରିଥିଲେ, ପଶୁପତି ଆପଣମାନଙ୍କ ଉପରେ କେତେ ସନ୍ତୁଷ୍ଟ ଆପଣ ଭାବୁଛନ୍ତି? ପ୍ରଗତି ନାଁରେ ଆପଣ କ୍ଷୀର ବିକିଲେ, ଡାଇରୀ ପ୍ରଡ଼କ୍ଟ ବିକିଲେ, ଆପଣଙ୍କର କେତେ ପ୍ରଗତି ହେଇଛି? ଏଇ ଦୁଇଟା ନାଁକୁ ଆପଣ କାରବାର କେତେ ଜଷ୍ଟିଫାଏ କରୁଛନ୍ତି? ଯେମିତି ଗୋଟିଏ କହିଲେ ଦୁଇଟା ପାର୍ଶ୍ୱ ଅଛି, ଯେ ଗୋଟିଏ ପାର୍ଶ୍ୱ ଆଉ ଗୋଟେ ପାର୍ଶ୍ୱ ଛାଡ଼ିକି ଯାଇ ହେବନି, ପ୍ରଗତି ଏମିତି ପଶୁପତି ଗ୍ରୁପ୍ ଟେ 1।
ଗୋଟିଏ ମୁଦ୍ରା ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ ଆଉ ସେ ସୋଲେ କହିନ ଭଳିଆ ଦୁଇପଟେ ଏକା ଇଏ ନାହିଁ ଠିକ କଥା ଆପଣଙ୍କ ସାଙ୍ଗେ ଆଲୋଚନା କଲେ ବହୁତ କଥା ଜାଣିବାକୁ ମିଳିଲା ତେବେ ଇଏ ଥିଲେ ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକ ନିର୍ଦ୍ଦେଶକ ପଶୁପତି ଆଗ୍ରୋଭେଟ୍ର ତାଙ୍କ କହିବା କଥା ଟୁ ବି ସକ୍ସେସଫୁଲ୍ ୟୁ ହ୍ୟାଭ୍ ଟୁ ହ୍ୟାଭ୍ ୟୋର୍ ହାର୍ଟ ଇନ୍ ୟୋର୍ ବିଜନେସ୍ ଆଣ୍ଡ ୟୋର୍ ବିଜନେସ୍ ଇନ୍ ୟୋର୍ ହାର୍ଟ ଆମେ ଏହି ପରିବାରର ଅଧିକ ସଦସ୍ୟଙ୍କ ସଙ୍ଗେ କଥା ହେବା ଆପଣ ଏବେ ପୁରା ରେଡ଼ି ତ ଆମେ ପଶୁପତି ଆଗ୍ରୋଭେଟ୍ର ନିର୍ଦ୍ଦେଶକଙ୍କ ସହ କଥା ହେଉଥିଲେ ବ୍ରେକ୍ ପୂର୍ବରୁ ବର୍ତ୍ତମାନ ଆମେ କଥା ହେବା ବିଜୟ କୁମାର ପ୍ରଧାନ ପ୍ରଗତି ମିଲ୍କ ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ମାର୍କେଟିଂ ମ୍ୟାନେଜର କନ୍ଫ୍ୟୁଜ୍ ହୁଅନ୍ତୁନି ପଶୁପତି ଆଗ୍ରୋଭେଟ୍ ହେଉଛି ପ୍ୟାରେଣ୍ଟ କମ୍ପାନୀ 2008 ପ୍ରଗତିର ଜନ୍ମ ହେଲା ଆମେ ପ୍ରଧାନ ମାମୁଙ୍କଠୁ ଶୁଣିବା ପ୍ରକୃତରେ ପ୍ରଗତି କିଛି ବର୍ଷ ଭିତରେ ପ୍ରାୟ 12-13 ଭିତରେ କେତେ ପ୍ରଗତି କରିଛି କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଛି ଏବଂ ତାଙ୍କ ପାଇଁ ସ୍କୋପ୍ସ କ'ଣ ଅଛି ପ୍ରଧାନ ବାବୁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ପ୍ରକୃତରେ ପ୍ରଗତି ନାଁଟା କେମିତି ଗୋଟେ ଷ୍ଟ୍ରାଇକ୍ କଲା ପଶୁପତି ପ୍ରଗତି ମାନେ କ'ଣ ଲୋକଙ୍କ ପ୍ରଗତି ପାଇଁ ଚିନ୍ତା କଲା ନା ନିଜ ପ୍ରଗତି ପାଇଁ ନା ଲୋକଙ୍କ ପ୍ରଗତି ପାଇଁ ଚିନ୍ତା କରାହେଲା ପ୍ଲସ୍ ପଶୁପତିରୁ ପ୍ରଗତି ସେଇ ଚିନ୍ତାଧାରା କରିକି ଗୋଟେ ପ୍ରଗତି ନାଁ ଦେଲୁ ଆଉ ଇନିସିଆଲି ଯେତେବେଳେ ଆପଣ ଗୋଖାଦ୍ୟରୁ କ୍ଷୀରକୁ ଆସିଲେ ଯେତେବେଳେ ଆପଣ ଡାଇରୀ ସେକ୍ଟରକୁ ଆସିଲେ ସେତେବେଳେ କ'ଣ ଇନିସିଆଲ ଚ୍ୟାଲେଞ୍ଜେସ୍ ଥିଲା ଇନିସିଆଲ ସେତେବେଳେ ଆଉ ଅନ୍ୟାନ୍ୟ କମ୍ପାନୀ ଥିଲେ ତାଙ୍କ ସହିତ ଚ୍ୟାଲେଞ୍ଜ କରି କ୍ଷୀର ବିକ୍ରି କରିବା ପ୍ଲସ୍ କଲେକ୍ସନ୍ କରିବା ବହୁତ ଚ୍ୟାଲେଞ୍ଜ ଥିଲା ତାପରେ ଆମେ କ'ଣ କଲୁ ନା ପ୍ରତ୍ୟେକ ଗାଁମାନଙ୍କରେ ଜଗତସିଂହପୁର କେନ୍ଦ୍ରାପଡ଼ା ପୁରୀ ନିମାପଡ଼ା ଏସବୁ ଜାଗାରେ ଆମେ ଚାଷୀ ସଂଗ୍ରହ କରି ତାଙ୍କଠୁ କ୍ଷୀର କଲେକ୍ସନ୍ କଲୁ ଏବଂ ସେଠାରେ ମଧ୍ୟ ଚିଲିଂ ସେଣ୍ଟର ସବୁ ପ୍ରତିଷ୍ଠା କଲୁ ଏବଂ ଚିଲିଂ ସେଣ୍ଟର ଗୁଡ଼ିକ ଆମର ଅଟୋମେଟିକାଲି ଅଟୋମେଟିକେସନ୍ ସବୁଯାକ ଏବଂ ଆମେ କ୍ୱାଲିଟି ଉପରେ ମୁଖ୍ୟତଃ ନିର୍ଭର କରୁଛୁ ପ୍ରଗତିର ଅଲଗା ଆଉ କ'ଣ ପ୍ରଡ଼କ୍ଟ ଅଛି ଆପଣ ଟୋନ୍ ମିଲ୍କ ହଁ ଆମର କ୍ଷୀର ତିନି ପ୍ରକାର ଆସୁଛି ଗୋଟେ ଟୋନ୍ ଆସୁଛି ଗୋଟେ ଗୋଲ୍ଡ ମିଲ୍କ ଆସୁଛି ଯେଉଁଟାକି 4% ଫ୍ୟାଟ୍ ରହୁଛି ଆଉ ଗୋଟେ ଆମେ ବର୍ତ୍ତମାନ ଲଞ୍ଚ କରୁଛୁ ଷ୍ଟାଣ୍ଡାର୍ଡ଼ାଇଜ୍ ମିଲ୍କ ବାହାରେ ଥିଲା ଆମେ ସେଟା ଓଡ଼ିଶାରେ ବର୍ତ୍ତମାନ ଲଞ୍ଚ କରିଛୁ କେବଳ ପ୍ରଗତି ଗୋଲ୍ଡ ମିଲ୍କରେ ଅଛି 4% ଫ୍ୟାଟ୍ ଓ ସେଥିପାଇଁ ତ ଗୋଲ୍ଡ ମିଲ୍କ ଓଡ଼ିଶାରେ ଏବେ ପ୍ରଗତି ଆପଣ ଗୋଲ୍ଡ ଗୋଲ୍ଡ କ୍ଷୀର ମିଳିଲାଣି ଗୋଲ୍ଡ ଯୁକ୍ତ ଯୁକ୍ତରେ ଆପଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ତାକୁ ବି କରେ ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସହିତ ସେ ଛୋଟ ଛୋଟି କଥା ହେଉଛି ଅଷ୍ଟ୍ରେଲିଆରୁ ଅଛି ଦିଲ୍ଲୀରେ ଆସିଛି ସେଟାକୁ ଆପଣ କେମିତି କ'ଣ ଏନକ୍ୟାସ୍ କଲେ ଆଉ ସେ ଆଇଡ଼ିଆ କେମିତି ଷ୍ଟ୍ରାଇକ୍ କଲା ଯେ ନାଇଁ ଗୋଲ୍ଡ ମିଲ୍କ ମାର୍କେଟରେ ଗୋଟେ ପ୍ରଥମ କଥା ହେଲା ମାର୍କେଟରେ ଗୋଟେ ନୂଆ ନୂଆ ଜିନିଷ ଭଲ ଜିନିଷ କରିକିନା ଲୋକଙ୍କୁ ଦେବା ସେଇଟା ଆମର ପ୍ରୟାସ ରହୁଛି କିଛି ଭଲ ଜିନିଷ ଲୋକଙ୍କୁ ଦେବା ତେଣୁ 3% ଫ୍ୟାଟ୍ର ଟୋନ୍ କ୍ଷୀର ଚାଲିଥିଲା ସେଇଟା ଆମେ ତାକୁ ପ୍ରଥମେ 4% ଫ୍ୟାଟ୍ ଗୁଡ଼ା ଗୋଲ୍ଡ କ୍ଷୀର ବାହାର କଲୁ କାହାର ସବୁଠୁ ଅଧିକା ଡିମାଣ୍ଡ ଅଛି ସମାଜରେ ବିଭିନ୍ନ ପ୍ରକାର ଲୋକ ଆଜ୍ଞା ଅଛନ୍ତି ସମସ୍ତଙ୍କର ସବୁ ପ୍ରକାର ବିଶେଷ ଗୋଟେ ଚାହା ଦୋକାନୀ ସିଏ ସାଧାରଣତଃ ପସନ୍ଦ କରୁଛି ଆମର ପ୍ରିମିୟମ୍ ପ୍ଲସ୍କୁ ଟୋନ୍ଟାକୁ ଘରୋଇ ଲୋକ ସିଏ 4% ଫ୍ୟାଟ୍ ଷ୍ଟାଣ୍ଡାର୍ଡ଼କୁ ପସନ୍ଦ କରୁଛନ୍ତି ଗୋଲ୍ଡକୁ ମଧ୍ୟ ପସନ୍ଦ କରୁଛନ୍ତି ଅଲଗା ପ୍ରଡ଼କ୍ଟ ବି ଅଛନ୍ତି ଆଜ୍ଞା ପ୍ରଗତି କ୍ଷୀର କାହିଁକି ଲୋକ କିଣିବେ ଆପଣ ମନେକର ମୁଁ ଜଣେ ସାଧାରଣ ଗ୍ରାହକ ଆପଣ କାହିଁ ବୁଝିବେ ଯେ ପ୍ରଗତି କ୍ଷୀରରେ କ'ଣ ଅଧିକା ଅଛି ଯେ ମୁଁ ଆଇ ଭ୍ୟାଲ୍ୟୁ ଫର୍ ମାଇ ମନି ମୁଁ କାହିଁକି କିଣିବି କ'ଣ ଆପଣ ଆପଣ ବ୍ୟବହାର କଲେ ତାକୁ ଜାଣିବେ କାହିଁକି ନା ମୁଁ ତାକୁ କହିଦେଲେ ଆମେ କମ୍ପାନୀ ହିସାବରେ କହିଦେବୁ ହଁ ମୋ କ୍ଷୀର ଭଲ କିନ୍ତୁ ଆପଣ ଯେତେବେଳେ ବ୍ୟବହାର ତାକୁ କରିବେ ଜାଣିବେ ଯେ ହଁ ପ୍ରକୃତରେ ଏଇଟାରେ ଫ୍ୟାଟ୍ କେତେ ରହୁଛି ପାଟି କେମିତିଆ ଲାଗୁଛି କ'ଣ ହେଉଛି ତ ଆପଣ ବ୍ୟବହାର କରିବେ ଆମେ ଆଗରୁ ବୁଝୁଥିଲେ ଯେ କ୍ଷୀର କମ୍ପାନୀମାନେ କ୍ଷୀର ପ୍ୟାକେଟ୍ ବିକିବେ ଆଉ ଅଲଗା ଦହି ବିକିବେ କ'ଣ ବିକିବେ ଫ୍ଲେଭର୍ଡ ମିଲ୍କ ଆଇସ୍କ୍ରିମ୍ ଇଏ ସବୁ ବର୍ତ୍ତମାନ ନୂଆ ନୂଆ ସେଗମେଣ୍ଟ ସବୁ ବିଭିନ୍ନ ଏଥିରେ ଆପଣମାନେ କେତେ ତାକୁ କେମିତି ଦେଖୁଛନ୍ତି ବାଲାନ୍ସ କେମିତି ରଖୁଛନ୍ତି ଆଉ ଡିମାଣ୍ଡ କ'ଣ ପ୍ରକୃତରେ ରହୁଛି ହଁ ଭଲ ଡିମାଣ୍ଡ ରହୁଛି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ବା ଆପଣମାନଙ୍କର ଯେଉଁ ପ୍ରଚାର ପ୍ରସାର ଲୋକଙ୍କ ପାଇଁ ପହଞ୍ଚିବା ତାକୁ କେତେ ଗୁରୁତ୍ୱ ଦିଅନ୍ତି ବର୍ତ୍ତମାନ ଯେଉଁ ମାର୍କେଟ ସିଚୁଏସନ୍ ବା ମାର୍କେଟ ପଲିସି ରହିଛି ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ଲୋକଙ୍କୁ ଜାଣିବାକୁ ପଡ଼ିବ ଯେ ଏଇ ଜିନିଷ ଆମର ଅଛି ଜେଜେ ଏଇ ଗୋଲ୍ଡ ମିଲ୍କ ତମର ସେଠି କଣ ଓଡ଼ିଶାରେ ମିଳୁଛି ଏଇ ଦେଖ ପ୍ରଗତି ଗୋଲ୍ଡ ମିଲ୍କ ରାଜା ଏବେ କୁଆଡେ ଗୋଲ୍ଡ ମିଲ୍କ ଓଡ଼ିଶାରେ ମିଳିଲାଣି ପୁରା ଆପଣ ଯଦି ପୁରା ସେଟଅପ୍କୁ ଯଦି ଦେଖିବେ ପଶୁପତିର ଗୋଟେ ପାର୍ଟ ହେଉଛି ପ୍ରଗତି କେବେ ଏମିତି ଆସିଛି ଯେ ଗୋଟେ ଏମିତି ଚ୍ୟାଲେଞ୍ଜ ଆସିଛି ଯେଉଁଠି ଆପଣମାନେ ହୁଏତ ହତୋତ୍ସାହିତ ହୋଇଛନ୍ତି ବା ଫାଇନାନ୍ସିଆଲି ଯେଉଁ ଟାର୍ଗେଟ୍ ସେଟ୍ କରିଥିବେ ହେଇନି ଆଉ ପ୍ରେସର୍ ଅଛି ମ୍ୟାନେଜମେଣ୍ଟରୁ ଯେ ଆପଣମାନେ ଅଧିକା ଟାର୍ଗେଟ୍ ଆଚିଭ୍ କରନ୍ତୁ ଯେତେବେଳେ ମାର୍କେଟିଂ ଅଛି ମାର୍କେଟିଂ ଟାର୍ଗେଟ୍ କେବେ ଷ୍ଟ୍ରିପ୍ ଲାଗିଛି କି ନା ନାହିଁ ପ୍ରଗତି ନାଁରେ ଆପଣମାନେ ଚ୍ୟାଲେଞ୍ଜ ସବୁବେଳେ ସେମିତି ତ ମାର୍କେଟିଂର ଚ୍ୟାଲେଞ୍ଜ ରହିବ ରହିଛି ସେଇଟା ହୁଏ ବି ସେଇଟା ସେମିତି କିଛି ନାହିଁ କେତେ ମାର୍କେଟିଂ ଟିମ୍ ଆପଣଙ୍କର କେତେ ବଡ଼ ଆଉ ହଁ ଅଛନ୍ତି ପାଖାପାଖି ମୋର 80 ପିଲା ରହିଛନ୍ତି ଆଜ୍ଞା କେମିତି ମାନେ ତାଙ୍କୁ ସବୁ ଜାଗାରେ ସବୁ ମାର୍କେଟରେ ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଉପରେ ASM ଅଛନ୍ତି ତାପରକୁ ମ୍ୟାନେଜର ରହୁଛନ୍ତି ଆଚ୍ଛା ଆପଣ କହିପାରିବେ ଯେ ପ୍ରଗତିର ଯାହା ପ୍ରଗତି ହେଇଛି ଓଭର ଦି ଇୟର୍ସ ବା ବର୍ଷ ବର୍ଷ ଧରି ଯାଇଛି ସେଥିରେ ଆପଣ ସନ୍ତୁଷ୍ଟ ନା ନାହିଁ ଆହୁରି ପ୍ରଗତି ହୁଅନ୍ତା ସେଇଟା ତ କେବେ ଜଣେ ମାର୍କେଟ୍ ହିସାବରେ ଆମେ କହିବୁ ଆମର ଆଉ କିଛି ଅଧିକା ଯାଉ
ସେଥିରେ ଆମେ କେବେ ସନ୍ତୁଷ୍ଟ କେ ରହିପାରିବୁ କି? ଆମର ଆଜି 10 ଟଙ୍କା ବିକ୍ରି ହେଇଛି, ମୁଁ କହିବି ଯେମିତି ମୋର 20 ଟଙ୍କା ବିକ୍ରି ହେବ। ମୁଁ 10,000 ଲିଟର ବିକ୍ରି କରିଛି, ମୁଁ କହିବି କେମିତି ମୋର 20,000 ବିକ୍ରି ହେବ, କ'ଣ ଆଉ ଅଧିକା ମୁଁ ମାର୍କେଟିଂ କରିପାରିବି? ଆପଣ ଏଇଟା ତ ସବୁବେଳେ ଆଶା ରହିବ। ଆମେ ଶୁଣିଛୁ ଆପଣ ଶିକ୍ଷକତା କରୁଥିଲେ, ତାପରେ ମାର୍କେଟିଂକୁ ଆସିଲେ, କାହିଁକି କ'ଣ ଗୋଟେ ଏମିତି ନିଷ୍ପତ୍ତି ହେଲା? ବ୍ୟକ୍ତିଗତ କୋଶ୍ଚିନ୍ଟା, ପ୍ରଗତି ସହିତ ବିଶେଷ କିଛି ନାହିଁ, କ'ଣ କେମିତି କ'ଣ ଆସିଗଲେ? ମାର୍କେଟିଂ ଲାଇନ୍ ଭଲ ଲାଗିଲା ଟିକେ, ସେଥିପାଇଁ ଆସିଲି ଆଉ। ପ୍ରଗତି ଅଧିକା ଅଛି, ଠିକ୍ ଅଛି। ଆପଣ ଅନେକ ପଏଣ୍ଟ କହିଛନ୍ତି ଏବଂ ଆଶା ମଧ୍ୟ କରୁଛନ୍ତି ଯେ ଆଗକୁ ବୋଧେ କାରବାର ଅଧିକା ହେବ। ଆଜ୍ଞା, ତେବେ ଏଇଠି ଶ୍ରୀଯୁକ୍ତ ପ୍ରଧାନଙ୍କ ସହ ଆଲୋଚନା ଶେଷ କରିବା, ଏହି ପରିବାରର ଅନ୍ୟ ସଦସ୍ୟମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆମେ ଏଇ କ୍ଷୀର ଲୋଡିଂ କରୁଛୁ ଗାଡ଼ିରେ ପୁରା ଭଲସେ, ଆଉ କେମିତି କ୍ଷୀର ଲିକେଜ୍ ନ ହେବ ଏଇସବୁ ବ୍ୟବସ୍ଥାରେ ଆମେ ସାଇଜ୍ରେ ଲୋଡ଼୍ କରି ଦେଉଛୁ ମାର୍କେଟକୁ। କେତେ ଗାଡ଼ି ଦିନକୁ ଲୋଡ଼୍ ହେଉଛି ଆଉ କ'ଣ କେମିତି ଆପଣଙ୍କ ଦାୟିତ୍ୱ କ'ଣ? ଆମର କ୍ଷୀର ଗାଡ଼ି ଲୋଡ଼ିଂ କରିବା ଦାୟିତ୍ୱ ଆମର, ଆଉ 30-40 ଖଣ୍ଡ ଗାଡ଼ି ଏପଟେ ବଡ଼ ଗାଡ଼ି ସବୁ ଲୋଡ଼୍ ହେଉଛି। ଆଜ୍ଞା, ଆମର ପ୍ୟାକେଟ୍ ମେସିନ୍ ଚଲାଇବା, ଅପରେଟିଂ କରିବା, ପକେଟ୍ ଚେକ୍ କରିବା, ଆଉ ୱେଟ୍ ଦେଖିବା। ମୋ ଦାୟିତ୍ୱ, ମୁଁ ପ୍ରଡକ୍ସନ୍ ହେଡ଼୍ ଅଛି, ଟୋଟାଲି ପ୍ଲାଣ୍ଟର ଟୋଟାଲ ୟୁନିଟ୍ ହେଡ଼୍ ଅଛି ଏଠି। ଆଉ ମନିଟର ମୋତେ ଟୋଟାଲ ସବୁ ପ୍ଲାଣ୍ଟର ଟୋଟାଲ ମନିଟରିଂ ମୋତେ କରିବାକୁ ପଡ଼େ। ଦ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାରିୟର୍ସ ଆର୍ ପେସେନ୍ସ ଆଣ୍ଡ ଟାଇମ୍। ଆମେ ଦେଖିଲେ କେମିତି ପ୍ରଗତି ପରିବାର ପଶୁପତି ଆଗ୍ରୋଭେଟ୍ ପ୍ୟାରେଣ୍ଟ କମ୍ପାନୀର ଅନ୍ୟତମ ଶାଖା ପ୍ରଗତି ମିଲ୍କ ପ୍ରଡକ୍ଟ ପ୍ରାଇଭେଟ୍ ଲିମିଟେଡ୍ କେମିତି ସମୟ ସହିତ ଧୈର୍ଯ୍ୟର ସହ କାରବାର କରି ତା'ର ପ୍ରଗତି କରିଛି। ତେଣୁ ଆପଣମାନେ ମଧ୍ୟ ଧୈର୍ଯ୍ୟର ସହ ଆମ ସହିତ ଯୋଡ଼ି ହୋଇ ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ର ଏହି ଉଦ୍ୟମକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତେବେ ଆମ ସହିତ ଏଭଳି ନିୟମିତ ଭାବେ ଆମ ଉଦ୍ୟମ ସହ ଯୋଡ଼ି ହୁଅନ୍ତୁ, ଆମେ ପୁଣି ଦେଖା ହେବା। ତେବେ ଆଜି ପାଇଁ କିନ୍ତୁ ନମସ୍କାର, ଜୟ ଜଗନ୍ନାଥ।